ବିଲାତ ଭାଇରସକୁ ନେଇ ବଢ଼ୁଛି ଚିନ୍ତା, ନୂଆ ଷ୍ଟ୍ରେନ୍‌କୁ ନେଇ ବଢ଼ିଲା ଟେନସନ୍। ଚିନ୍ତାର କାରଣ ପାଲଟିଛନ୍ତି ବ୍ରିଟେନ୍ ଫେରନ୍ତା। ସଂକ୍ରମଣ ହେଲେ ଫେରିପାରେ ପୂର୍ବାବସ୍ଥା। ଚଉଦ ଦିନରେ ବ୍ରିଟେନ୍‌ରୁ ଫେରିଛନ୍ତି 43 ଜଣ, ଏନେଇ ରାଜ୍ୟ ସରକାର ତଥ୍ୟ ପ୍ରଦାନ କରିଛନ୍ତି। ବ୍ରିଟେନ୍ ଫେରନ୍ତାଙ୍କ ଆର୍ଟିପିସିଆର୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ନୂଆ ଷ୍ଟ୍ରେନ୍‌ରେ ସଂକ୍ରମଣ ମାତ୍ରା ଅଧିକ, ପୂର୍ବାପେକ୍ଷା ଦୁଇଗୁଣା ଅଧିକ ରହିଥିବା ଜଣାପଡ଼ିଛି। ତେଣୁ ପୂର୍ବଠାରୁ ଆହୁରି ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆ ଷ୍ଟ୍ରେନ୍‌ରେ ପୀଡ଼ିତ ହେଲେ ସୁପର ସ୍ପ୍ରେଡର୍ ହେବାର ଢେର ସମ୍ଭାବନା ରହିଛି। ନୂଆ ଷ୍ଟ୍ରେନ୍‌ଟା ଟିକେ 70% ମୋର ଇନଫେକ୍ସିୟସ୍, ତା ମାନେ ହେଲା ଯଦି 100 ଜଣଙ୍କୁ ସ୍ପ୍ରେଡ୍ କରିବାର ଚାନ୍ସ ଅଛି, ଏଥିରେ 170 ଜଣଙ୍କୁ ହେଇଯିବ। ତେଣୁ ସମ୍ ସର୍ଟ ଅଫ୍ ସୁପର ସ୍ପ୍ରେଡର ଏମାନେ। ୟାର ଇମ୍ପ୍ଲିକେସନ୍ ହେଲା ଯେହେତୁ ଏମାନେ ଟିକେ ସମ୍ ସର୍ଟ ଅଫ୍ ସୁପର ସ୍ପ୍ରେଡର୍, ଆମକୁ ଟିକେ ଆମର ଯେଉଁ ପ୍ରୋଟେକ୍ଟିଭ ମେଜର୍ସ ଗୁଡ଼ା ନେଉଛେ ତାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। କିଛି ନୂଆ ମେଜର୍ସ ଆମ ନେବା ଦରକାର ନାହିଁ, ଯେତିକି ପ୍ରୋଟେକ୍ଟିଭ ମେଜର୍ସ ଆମର ଆଗରୁ ଅଛି ଏକ୍ଜିଷ୍ଟିଂ, ତାକୁ ଏକଦମ କଡ଼ାକଡ଼ି କରିବାକୁ ପଡ଼ିବ। ସର୍ଭିଲାନ୍ସ ଏବଂ ତାଙ୍କୁ ମାନେ ମାନେ ଖୋଜି ଖୋଜିକି ତାଙ୍କ ଯିଏ କଣ୍ଟାକ୍ଟରେ ଅଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ କରିକି, ତାଙ୍କୁ ଆଇସୋଲେଟ୍ କରିକି, ତାଙ୍କର ଟେଷ୍ଟିଂ କରିକି, ସୋ ଦ୍ୟାଟ୍ ଆମେ ଫର୍ଦର ସ୍ପ୍ରେଡ୍ଟାକୁ ପ୍ରିଭେଣ୍ଟ କରିପାରିବା। ଅନ୍ୟପଟେ ବିଲାତ ଫେରନ୍ତାଙ୍କ ପାଇଁ ବିଏମ୍ସିର ବଢ଼ିଲାଣି ଚିନ୍ତା। ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ସର୍ଭିଲାନ୍ସ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ବ୍ରିଟେନ୍‌ରୁ ସିଧାସଳଖ କିମ୍ବା ବ୍ରିଟେନ୍ ଦେଇ ଫେରିଥିବା ଯାତ୍ରୀଙ୍କୁ ଡିକ୍ଲାରେସନ୍ ଫର୍ମ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଫେରିଥିବା ଯାତ୍ରୀ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ଏ ସମୟରେ ରାପିଡ୍ ରେସ୍ପନ୍ସ ଟିମ୍ ତାଙ୍କର ନିୟମିତ ଯାଞ୍ଚ କରିବେ। କ୍ୱାରେଣ୍ଟାଇନ୍ ସମୟରେ ଲକ୍ଷଣ ପ୍ରକାଶ ପାଇଲେ ଆର୍ଟିପିସିଆର୍ ଟେଷ୍ଟ କରାଯିବ ଏବଂ ପଜିଟିଭ୍ ଚିହ୍ନଟ ହେଲେ ସରକାରୀ ସଙ୍ଗରୋଧରେ ରଖାଯିବା ସହ ଚିକିତ୍ସା କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବିଏମ୍ସି ତରଫରୁ ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ସବିଶେଷ ତାଲିକା ହସ୍ତଗତ ହୋଇଥିଲା ଯେ ଯେଉଁମାନେ UK ରୁ ଫେରିଛନ୍ତି ଏବଂ ଭୁବନେଶ୍ୱର ଠାରେ ପହଞ୍ଚିଛନ୍ତି, ସେଇ ସବିଶେଷ ତାଲିକାକୁ ଆମେ ପୁଣି ଥରେ ତର୍ଜମା କରିଥିଲୁ ଏବଂ ବିଭିନ୍ନ ଜୋନ୍ ୱାଇଜ୍ ତାକୁ ଡିଭାଇଡ୍ କରାଯାଇଛି ଏବଂ ପ୍ରତ୍ୟେକ ଜୋନ୍ରେ ଯୋଉ ଯୋଉ ଆମର RRT ଟିମ୍ ମାନେ ପୂର୍ବପରି କାମ କରୁଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ପ୍ରତ୍ୟେକ ଘରେ ସେମାନେ ଭିଜିଟ୍ କରିବେ ସେଇ ଲୋକଙ୍କୁ ଏବଂ ସେମାନଙ୍କ ସବିଶେଷ ବିବରଣୀ ନେବେ ଏବଂ ତା ସହିତ ସେମାନଙ୍କୁ 14 ଦିନର କମ୍ପ୍ଲିଟ୍ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। କାରଣ ଆମେ ଜାଣିନେ ଯେ ସେମାନେ ପଜିଟିଭ୍ ଅଛନ୍ତି ନା ନାହିଁ, ବହୁତ ଜଣ ଟେଷ୍ଟ କରିଛନ୍ତି ଏବଂ କିଛି ଜଣ ଯୋଉମାନେ ଟେଷ୍ଟରେ ବି ନେଗେଟିଭ୍ ଆସିଛନ୍ତି ସେମାନଙ୍କୁ ବି ମ୍ୟାଣ୍ଡେଟରିଲି ଆମେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବ୍ୟବସ୍ଥା ମଧ୍ୟ କରିଛୁ। ପୂର୍ବରୁ ଶୀତଦିନେ ସଂକ୍ରମଣର ମାତ୍ରା ଅଧିକ ହୋଇପାରେ ବୋଲି ସତର୍କ କରାଯାଇଥିଲା, କିନ୍ତୁ ଏବେ ବ୍ରିଟେନ୍ର ନୂଆ ଷ୍ଟ୍ରେନ୍‌କୁ ନେଇ ବଢ଼ିଲାଣି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।